ଆଉ କିଛି ଘଣ୍ଟାର ଅପେକ୍ଷା, ଆଉ କିଛି ଘଣ୍ଟା ପରେ ଏଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଅମିତ ଶାହା ଆସିବାର ଯାହା ସୂଚନା ରହିଛି। ଆମେ ବର୍ତ୍ତମାନ ରାୟପୁରସ୍ଥିତ ଯେଉଁ ସାଇନ୍ସ କଲେଜ ଅଛୁ, ସାଇନ୍ସ କଲେଜର ପରିସରରେ ଅଛୁ। ଏଠି ଆପଣ ଦେଖିପାରୁଥିବେ, ମୋ ସହଯୋଗୀଙ୍କୁ ଅନୁରୋଧ କରିବି କେମିତି ପ୍ରସ୍ତୁତି ହୋଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ହୋଇଛି। ଏଠି ଶପଥ ଗ୍ରହଣ ସମାରୋହ ପାଇଁ ତ୍ରିସ୍ତରୀୟ ପ୍ରସ୍ତୁତି କରାଯାଇଛି। ହଜାରେ ହଜାରେରୁ ଉର୍ଦ୍ଧ୍ୱ ସାମରିକ ଦଳ ଯେଉଁ ବଲ ଅଛି ତାଙ୍କୁ ନିୟୋଜିତ କରାଯାଇଛି, ତା ସହିତ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ସଭା ଦେଖିପାରୁଥିବେ ମଞ୍ଚରେ ଏସ୍ପିଜି ମାନେ ବର୍ତ୍ତମାନ ମଞ୍ଚକୁ ତାଙ୍କ ଅକ୍ତିଆରକୁ ନେଇଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହୁଛି, ଏବେ ବର୍ତ୍ତମାନ ଯେଉଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଇଛନ୍ତି, ସେଇଠୁ ପୁଣି ଆସିବେ। ଆଉ ଅଳ୍ପ ସମୟ ମଧ୍ୟରେ ଏଠି ଲୋକାରଣ୍ୟ ହୋଇଯିବ ଏହି ଅଞ୍ଚଳ। ଆପଣ ଦେଖିପାରୁଥିବେ ପ୍ରସ୍ତୁତି ବର୍ତ୍ତମାନ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ। ମୋ ସହଯୋଗୀକୁ ପୁଣି ଅନୁରୋଧ କରିବି ଏପଟର ଦୃଶ୍ୟ ଦେଖାଇବେ। ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟକୁ ହେଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁ ସବୁ କଳ୍ପନା ଜଳ୍ପନାର ଅନ୍ତ ହେବ, ଏଠିକି ଛତିଶଗଡ଼ ନୂଆ ମୁଖ୍ୟମନ୍ତ୍ରୀ ପାଇବ, ତା ସହିତ ଯେଉଁ ବିଭିନ୍ନ ମନ୍ତ୍ରିମଣ୍ଡଳରେ ଆଉ କିଛି ଲୋକଙ୍କୁ ଯେଉଁ ଯୋଡ଼ିବାର କଳ୍ପନା ଜଳ୍ପନା ହେଉଛି ତାହାର ମଧ୍ୟ ସ୍ପଷ୍ଟ ହୋଇଯିବ। ଦେଖନ୍ତୁ ଏଠି ଯେଉଁ ପୂର୍ବରୁ ରେଣୁକା ସିଂ ଯେଉଁ ରେସ୍ରେ ଥିଲେ, ଓପି ଚୌଧୁରୀ କଥା କୁହନ୍ତୁ, ବିଭିନ୍ନ ଯେଉଁ ବରିଷ୍ଠ ନେତୃବୃନ୍ଦ ଯେଉଁ ବିଜେପିର ଥିଲେ, ସେମାନେ ମଧ୍ୟ ତାଙ୍କୁ ମଧ୍ୟ କିଛି ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଯାହା ସୂଚନା ମିଳିଛି। ତା ସହିତ ଅରୁଣ ସାହୁକୁ ଡେପୁଟି ଚିଫ୍ ମିନିଷ୍ଟର ଦେବାର ଆସିଛି। ତା ସହିତ ସବୁଠୁ ବଡ଼ କଥା ହେଲା, ଏଠି ଯେଉଁ ଆଉ କିଛି ବରିଷ୍ଠ ନେତୃମଣ୍ଡଳ ଅଛନ୍ତି, ଆପଣ ବ୍ରିଜ ମୋହନ ଅଗ୍ରୱାଲ କଥା କୁହନ୍ତୁ, କିନ୍ତୁ ବିଭିନ୍ନ ଲୋକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାର ଯାହା ସୂଚନା ମିଳିଛି। ତ ଆଉ ଅଳ୍ପ ସମୟର ଅପେକ୍ଷା ଆମେ କହିପାରିବା। ଦେଖନ୍ତୁ ମୋ ପଛପଟେ ଏପଟେ ମୁଁ ଅନୁରୋଧ କରିବି, ସେ ଦେଖାଇବେ ଯେ କେମିତି ଅଧିକାରୀମାନେ ସଭା ମଧ୍ୟରେ ରହିଛନ୍ତି, ସଭାସ୍ଥଳରେ କେମିତି ପରୀକ୍ଷା ନିରୀକ୍ଷା କରୁଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାର ରହିଛି କାର୍ଯ୍ୟକ୍ରମ, ତ ଯେଉଁ ଲୋକମାନେ ସେଠାରେ ରହିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ନାଇଁ ଦେଖନ୍ତୁ, ବର୍ତ୍ତମାନ ଏବେ ତ ଧୀରେ ଧୀରେ ଲୋକ ଆସିବା ଆରମ୍ଭ ହୋଇଛି, ବର୍ତ୍ତମାନ ପୋଲିସ ଆସିଛି, ତା ସହିତ ମିଡ଼ିଆ ବନ୍ଧୁମାନେ ଆସିବାର ଆରମ୍ଭ କରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଏଠି ଭିଡ଼ ଦେଖାଯିବ, ତା ସହିତ ଯେଉଁ ନେତାମାନେ ମଧ୍ୟ ଯେଉଁ ବିଜେପିର ନେତାମାନେ ମଧ୍ୟ ଆସିବେ, ଆଉ ଅଳ୍ପ ସମୟ ମଧ୍ୟରେ ଭିଡ଼ ଦେଖାଯିବ। ବର୍ତ୍ତମାନ ଏବେ ଖାଲି ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି, ଯେହେତୁ ଦୁଇଟାରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଇଥିପାଇଁ ବର୍ତ୍ତମାନ ଏବେ ଆଉ ଅଳ୍ପ ସମୟ ଭିତରେ ଏଠି ଲୋକାରଣ୍ୟ ହୋଇ ଉଠିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।